ଯୋଡ଼ା ବଡ଼ବିଲ ଅଞ୍ଚଳରେ, ଝୁମ୍ପୁରା ଅଞ୍ଚଳରେ ଆହୁରି ଅନେକ ଶିଳ୍ପ ଗଢ଼ି ଉଠିବ। ଶିଳ୍ପାୟନ ହେଲେ ଆମର ଯୁବକ ଯୁବତୀ ନିଯୁକ୍ତି ପାଇବେ। ତାକୁ ଧୀରେ ଧୀରେ ଆମେ ବଢ଼ଉଛୁ। ସେଥିପାଇଁ କେବଳ ଷ୍ଟିଲ୍ ନୁହଁ, ଏଥିରେ ଆପାରେଲ, ଟେକ୍ସଟାଇଲ ଭଳି କମ୍ପାନୀକୁ, IT ଏବଂ ଟେକ୍ ବିଜନେସ୍ ପାର୍କ ଭଳି ସଂସ୍ଥାକୁ, ଡାଟା ସେଣ୍ଟରକୁ କେନ୍ଦୁଝର ଜିଲ୍ଲାକୁ ଆଣିବା ଦ୍ୱାରା ଧୀରେ ଧୀରେ କେନ୍ଦୁଝର ଏକ ଚଳଚଞ୍ଚଳ ହେଇଉଠିବ ଏବଂ ଅନେକ ଯୁବକ ଯୁବତୀ ସେଥିରେ ଏନଗେଜମେଣ୍ଟ, ଜବ୍ ଏବଂ ଏମ୍ପ୍ଲୟମେଣ୍ଟ ସେମାନେ ପାଇପାରିବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମଧ୍ୟ ଅନେକ ଜନକଲ୍ୟାଣକାରୀ ଯୋଜନା ତାକୁ ଆମେ କାର୍ଯ୍ୟକାରୀ କରୁଛୁ। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ପେନସନକୁ ସୁନିଶ୍ଚିତ କରିବା ପାଇଁ ଏଣିକି ଆଉ 60 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। 60 ବର୍ଷ ହେଲା ପରେ ହିଁ ତାର ପାଇବାର ହକ୍କୁ ଆମେ ସୁନିଶ୍ଚିତ କରୁଛୁ ଆମ ସରକାର। ଏଥିରେ 6 ଲକ୍ଷ ବୃଦ୍ଧ ବୃଦ୍ଧା ଲୋକ ଏବଂ ଦିବ୍ୟାଙ୍ଗ ଲୋକମାନେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଉପକୃତ ହେବା ପାଇଁ ଯାଉଛନ୍ତି। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଡ୍ ମାଧ୍ୟମରେ ଏହା ସାରା ଓଡ଼ିଶାରେ ପ୍ରତ୍ୟେକ ସହରାଞ୍ଚଳରେ ଏହା ମନିଟରିଂ ହେଉଛି ଏବଂ ଇ ବସ୍ର ଏ ବ୍ୟବସ୍ଥା ମାଧ୍ୟମରେ ଏହା କରାଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ହେବ। ଇଏ ନିଶ୍ଚିତ ଭାବରେ ଏଥିରେ ଯାତ୍ରୀମାନେ ସୁବିଧାରେ କେମିତି ଯାଇପାରିବେ ଏବଂ ଉଚିତ ବା କମ୍ ମୂଲ୍ୟରେ ସେମାନେ ଯାଇକି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ, ହ୍ୱିଲ୍ ଚେୟାରରେ ଯାଇପାରିବେ। ଯେଉଁମାନେ ବୃଦ୍ଧ ବା ବୃଦ୍ଧା ଥିବେ, ସେମାନେ ବି ହ୍ୱିଲ୍ ଚେୟାର ମାନେ ସମସ୍ତେ ବ୍ୟବସ୍ଥା କରିପାରିବେ ଏବଂ ସୁରକ୍ଷିତରେ ସେମାନେ ସେ ବ୍ୟବସ୍ଥାରେ ଯାଇପାରିବେ। ଯୋଡ଼ା ବଡ଼ବିଲ ଅଞ୍ଚଳରେ, ଝୁମ୍ପୁରା ଅଞ୍ଚଳରେ ଆହୁରି ଅନେକ ଶିଳ୍ପ ଗଢ଼ି ଉଠିବ। ଶିଳ୍ପାୟନ ହେଲେ ଆମର ଯୁବକ ଯୁବତୀ ନିଯୁକ୍ତି ପାଇବେ। ତାକୁ ଧୀରେ ଧୀରେ ଆମେ ବଢ଼ଉଛୁ। ସେଥିପାଇଁ କେବଳ ଷ୍ଟିଲ୍ ନୁହଁ, ଏଥିରେ ଆପାରେଲ, ଟେକ୍ସଟାଇଲ ଭଳି କମ୍ପାନୀକୁ, IT ଏବଂ ଟେକ୍ ବିଜନେସ୍ ପାର୍କ ଭଳି ସଂସ୍ଥାକୁ, ଡାଟା ସେଣ୍ଟରକୁ କେନ୍ଦୁଝର ଜିଲ୍ଲାକୁ ଆଣିବା ଦ୍ୱାରା ଧୀରେ ଧୀରେ କେନ୍ଦୁଝର ଏକ ଚଳଚଞ୍ଚଳ ହେଇଉଠିବ ଏବଂ ଅନେକ ଯୁବକ ଯୁବତୀ ସେଥିରେ ଏନଗେଜମେଣ୍ଟ, ଜବ୍ ଏବଂ ଏମ୍ପ୍ଲୟମେଣ୍ଟ ସେମାନେ ପାଇପାରିବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମଧ୍ୟ ଅନେକ ଜନକଲ୍ୟାଣକାରୀ ଯୋଜନା ତାକୁ ଆମେ କାର୍ଯ୍ୟକାରୀ କରୁଛୁ। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ପେନସନକୁ ସୁନିଶ୍ଚିତ କରିବା ପାଇଁ ଏଣିକି ଆଉ 60 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। 60 ବର୍ଷ ହେଲା ପରେ ହିଁ ତାର ପାଇବାର ହକ୍କୁ ଆମେ ସୁନିଶ୍ଚିତ କରୁଛୁ ଆମ ସରକାର। ଏଥିରେ 6 ଲକ୍ଷ ବୃଦ୍ଧ ବୃଦ୍ଧା ଲୋକ ଏବଂ ଦିବ୍ୟାଙ୍ଗ ଲୋକମାନେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଉପକୃତ ହେବା ପାଇଁ ଯାଉଛନ୍ତି। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଡ୍ ମାଧ୍ୟମରେ ଏହା ସାରା ଓଡ଼ିଶାରେ ପ୍ରତ୍ୟେକ ସହରାଞ୍ଚଳରେ ଏହା ମନିଟରିଂ ହେଉଛି ଏବଂ ଇ ବସ୍ର ଏ ବ୍ୟବସ୍ଥା ମାଧ୍ୟମରେ ଏହା କରାଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ହେବ। ଇଏ ନିଶ୍ଚିତ ଭାବରେ ଏଥିରେ ଯାତ୍ରୀମାନେ ସୁବିଧାରେ କେମିତି ଯାଇପାରିବେ ଏବଂ ଉଚିତ ବା କମ୍ ମୂଲ୍ୟରେ ସେମାନେ ଯାଇକି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ, ହ୍ୱିଲ୍ ଚେୟାରରେ ଯାଇପାରିବେ। ଯେଉଁମାନେ ବୃଦ୍ଧ ବା ବୃଦ୍ଧା ଥିବେ, ସେମାନେ ବି ହ୍ୱିଲ୍ ଚେୟାର ମାନେ ସମସ୍ତେ ବ୍ୟବସ୍ଥା କରିପାରିବେ ଏବଂ ସୁରକ୍ଷିତରେ ସେମାନେ ସେ ବ୍ୟବସ୍ଥାରେ ଯାଇପାରିବେ।